ଊନବିଂଶ ଶତାବ୍ଦୀର ଜର୍ମାନୀ ଧର୍ମତତ୍ତ୍ୱବିତ୍ ଜୋହନ ପିଟର ଲଞ୍ଜି ଏପରି ଜଣେ ଧର୍ମନେତାଙ୍କ ବିଷୟରେ ଏହି କାହାଣୀ କହିଥିଲେ, ଯାହାଙ୍କୁ ସମ୍ରାଟ ଘୃଣା କରୁଥିଲେ। ରାଜାଙ୍କର କେତେକ ପରାମର୍ଶଦାତା ତାଙ୍କୁ କହିଲେ, ତାଙ୍କୁ ଅଗ୍ନିରେ ଦଗ୍ଧ କରନ୍ତୁ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରନ୍ତୁ, ତାଙ୍କୁ ଜଞ୍ଜିରରେ ରଖନ୍ତୁ କିମ୍ବା ତାଙ୍କୁ ହତ୍ୟା କରନ୍ତୁ। ମାତ୍ର ଅନ୍ୟମାନେ ଏଥିରେ ସମ୍ମତ ହେଲେ ନାହିଁ। ସେମାନେ କହିଲେ, ଏସବୁ କରିବା ଦ୍ୱାରା ଆପଣ କିଛି ଲାଭ ପାଇବେ ନାହିଁ, କାରଣ ନିର୍ବାସନରେ ସେ ତାଙ୍କ ଈଶ୍ୱରଙ୍କ ସହିତ ବାସ କରିବେ। ସେ ନିଜର ଜଞ୍ଜିରକୁ ଚୁମ୍ବନ କରିବେ। ମୃତ୍ୟୁ ତାଙ୍କ ପାଇଁ ସ୍ୱର୍ଗକୁ ଉନ୍ମୁକ୍ତ କରିବ। ତାଙ୍କୁ ଦୁଃଖୀ କରିବାର ଏକମାତ୍ର ମାର୍ଗ ଅଛି। ତାଙ୍କୁ ପାପ କରିବା ପାଇଁ ବାଧ୍ୟ କରନ୍ତୁ। ସେ ପୃଥିବୀରେ ପାପ ବ୍ୟତୀତ ଅନ୍ୟ କୌଣସି ବିଷୟକୁ ଭୟ କରନ୍ତି ନାହିଁ। ହଁ ପ୍ରିୟ ବନ୍ଧୁ, ଆମେ କ'ଣ ଏହି ପୃଥିବୀରେ ପାପ ବ୍ୟତୀତ ଅନ୍ୟ କୌଣସି ବିଷୟକୁ ଭୟ କରୁନାହୁଁ? ଦୁର୍ଭାଗ୍ୟବଶତଃ ଆମେ ପ୍ରାୟ ପାପର ଉପସ୍ଥିତିରେ ଏତେ ସ୍ୱଚ୍ଛନ୍ଦ ହୋଇଯାଉ ଯେ ଆମେ ଏହାକୁ ଭୟ କରିବା ବଦଳରେ ଏହାକୁ କାର୍ଯ୍ୟକାରୀ କରୁ। କିନ୍ତୁ ଈଶ୍ୱର ଏହାକୁ କିପରି ଦେଖନ୍ତି ତାହା ସ୍ମରଣ କରନ୍ତୁ। ଆମ୍ଭେ ତାଙ୍କୁ ପ୍ରେମ କରୁଥିବାରୁ ଆସନ୍ତୁ ଏହାକୁ ଘୃଣା କରିବା। ହଁ, ଈଶ୍ୱର ମଧ୍ୟ ପାପକୁ ଘୃଣା କରନ୍ତି। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏହି କଥା କହନ୍ତି, ହେ ସଦାପ୍ରଭୁଙ୍କ ପ୍ରେମକାରୀଗଣ, ତୁମ୍ଭେମାନେ ମନ୍ଦତା ଘୃଣା କର। ସେ ଆପଣା ସଦ୍ଭକ୍ତମାନଙ୍କ ପ୍ରାଣ ରକ୍ଷା କରନ୍ତି। ସେ ସେମାନଙ୍କୁ ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରନ୍ତି।